छत्तीसगढ़ रे कोरोना हु हु बढ़ुता बेले एबे चिंता बढ़ाई झारसुगुड़ा जिला प्रशासन को आज छत्तीसगढ़ रे 2665 कोरोना पॉजिटिव चिन्हट होता बेले वर्तमान आम अच्छु उड़ीसा छत्तीसगढ़ सीमांत कनकतुरा ठारे किसी स्थानीय लोक अच्छा तो ये जिला प्रशासन केमती व्यवस्था करसतु सीधा सलख स्थानीय लोक सहित ही कथा गोटे कथा कहतु आप उपात जो सीमांत कनकतुरार तो छत्तीसगढ़ जेहेतु कोरोना हु हु बढ़ुची तो ये कनकतुरार झारसुगुड़ा जिला प्रशासन तरफ कौन व्यवस्था करनी कौन कह ଆଜ୍ଞା ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫନୁ ଗୋଟେ ଜିନିଷ ଖାଲି କରାହେଇଛେ ସଚେତନ ସଭା ଗୋଟେ ଖାଲି କରାହେଇଛେ ପାଞ୍ଚ ଛଅଟା ପଞ୍ଚାୟତକେ ଡାକିକରି ବୋର୍ଡ଼ର ଏରିଆର ସବୁ ପଞ୍ଚାୟତକେ ଡାକିକରି ଗୋଟେ ସଚେତନ ସଭା କର ପଞ୍ଚାୟତ ଅଫିସରେ କରାହେଇଥିଲା ତାର ବାହାରେ ଅଲଗା କେନ୍ସି ପଦକ୍ଷେପ ନିହାନି ହୁଏ କିଛି ଷ୍ଟେପ୍ ନିହାନି ହୁଏ ଆଉ କଲେକ୍ଟର ସାର୍ କହିଥିଲେ ଯେ ବହୁତ ଜଲ୍ଦି ଲିପ୍ଲେଟ୍ ମାନେ ବାହାଟିମା ଲୋକକୁ ସଚେତନ କର୍ମା ଆଉ ନିଜେ ସେଥିର୍ଲାଗି ଷ୍ଟେପ୍ ନମୁ କହିକରି ବାକି ଏତ୍କି ଦିନ ତକ୍ କେନ୍ସି ଜିନିଷ ନିହ କରାହୁଏ ସବୁ ଯେନ୍ତାକେ ସେନ୍ତା ହେଇକରି ଅଛେ ଯଦି କିଛି ଗୋଟେ ଷ୍ଟେପ୍ ନା ନେବେ ବେଲେ ଆମର ଓଡ଼ିଶାକେ ବି ବଢ଼ବାରଟା ବେଲ୍ ନା ଲାଗେ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ତ ଭୟ ରହୁଛି ଆଚ୍ଛା ଗୋଟେ କଥା କୁହନ୍ତୁ ଏ ଆପଣ ଲାଗିକରି ଆପଣ ଏନ୍ଟିପିସି ଲାରା ହେଲେ ହଜାର ହଜାର ଶ୍ରମିକ ଯିବା ଆସିବା କରିଥାନ୍ତି ତ ଆପଣଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉନି କି ଯେହେତୁ ଛତିଶଗଡ଼ରେ ଆଜି 2665 ପଜିଟିଭ ବାହାରିଛନ୍ତି କ'ଣ କହିବେ ଆଜ୍ଞା ଆକ୍ଚୁଆଲି ଆମକୁ ଏଇଟା ଭୟ ତ ଲାଗୁଛି କିନ୍ତୁ ଆମର ଆମର ଜିଲ୍ଲା ପ୍ରଶାସନ ତ ଆଜ୍ଞା କହିକି ଯାଇଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି ଆଉ ଛତିଶଗଡ଼ରୁ ଶହ ଶହ ଲୋକ ଆସୁଛନ୍ତି ବସ୍ରେ ଯିବା ଲାଗି ଆସୁଛନ୍ତି ବସ୍ରେ ଯିବା ଆସିବା ଚାଲିଛି ଆପଣଙ୍କ ସାମ୍ନାରେ ବି ବସ୍ କେତେ ଭିଡ଼ ଦେଖିପାରିଥିବେ ଆଉ ଏଇ ପୁରା ଅଧିକା କାଣା କହିବୁ ଛତିଶଗଡ଼ର ଯେଉଁ ସବୁ ଲେବର୍ମାନେ ବି ଆସୁଛନ୍ତି ସନ୍ଧ୍ୟା ସମୟରେ ମାର୍କେଟିଂ ଟିକେ ଆସୁଛନ୍ ଯେଉଁଟାକି ଆମକୁ ଭୟଭୀତ କରୁଛୁ କିନ୍ତୁ ଭୟ ଭିତରେ ବି ଆମେ ରହୁଛୁ ଆଜ୍ଞା ନିଜେ ସତର୍କ ଅବଲମ୍ବନ କରୁଛୁ କିନ୍ତୁ ଆଉ ଟିକେ ଅନୁରୋଧ କରିବୁ ଯେ ସଚେତନ କରାଯାଉ ଲୋକଙ୍କୁ ଆଉ କିଛି ପଦକ୍ଷେପ ବି ନିଆଯାଉ ଲୋକଙ୍କର ଭିତରେ ତ ଭୟ ରହୁଛି ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଛଅଟି ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହିତ ହେଲେ ଆଲୋଚନା କରାଯାଇଥିଲା ତ ଆମ ସହିତ ବର୍ତ୍ତମାନ ଅଛନ୍ତି କନକତୁରା ପଞ୍ଚାୟତର ସରପଞ୍ଚ ଡୋଲି କଲାରୀ ଆସନ୍ତୁ ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବା ମ୍ୟାଡ଼ାମ୍ ଗୋଟେ କଥା କୁହନ୍ତୁ ଆପଣ କନକତୁରା ହେଉଛି ଆପଣଙ୍କ ସୀମାନ୍ତ ଛତିଶଗଡ଼ ଲାଗିକରି ଅଛି ତ ଏଠି ଯେଉଁଭଳିଆ ଢଙ୍ଗରେ ଲୋକଙ୍କୁ ସଚେତନ କରିବା କଥା ପ୍ରଶାସନ ସଚେତନ କରୁଛି କି ଏ ନେଇକରି ଆପଣ କ'ଣ ଦାବି କରିବେ ପ୍ରଶାସନ ଆସିକରି ଯେଉଁ କଲେକ୍ଟର ଆଜ୍ଞା ଆସିଥିଲେ ମିଟିଂଟା ଆରେଞ୍ଜମେଣ୍ଟ କରିକରି ଆମର ଛଅଟା ପଞ୍ଚାୟତକେ ସେମାନେ କହିକରି ଯାଇଥିଲେ ଆଉ ତାଙ୍କ ଗଲା ପରେ ଯାଇ ଆଉ କିଛି ପଦକ୍ଷେପ ନିଆନି ହେଇ ଆଉ ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି ସେ ନିଆ କରନ୍ ଲୋକ ଆମର ଆଡ଼ୁ ଆମ ପଞ୍ଚାୟତ ଆଡ଼ୁ ଆମେ ଏବେ GKS ମିଟିଂଟା ରଖିଥିଲୁ ସେଠି ଆମେ ଆଲୋଚନା ବି କରିଛୁ ଯେ ଆମେ ଘର ଘର ଯାଇକରି ସେମାନଙ୍କୁ ବୁଝାମୁ ସୋସିଆଲ ଡିଷ୍ଟାନ୍ସ ନେଇକରି ଆମର ହାତ ଧୁଆ ନେଇକରି ମାସ୍କ ପିନ୍ଧିବାର ଲାଗି ଏସବୁ ନେଇକରି ତାଙ୍କୁ ଘର ଘର ଯାଇକରି ବୁଝାମୁ କହିକରି ଆମ GKS ମିଟିଂରେ ବି ଆଲୋଚନା ହେଇଛେ ଆଉ ସେଇଟା ବି ଆମେ ବହୁତ ଜଲ୍ଦି କରବାରକେ ଯାଉଛୁ ଯେଉଁ ଲୋକ ପ୍ରତିନିଧି ଅଛନ୍ତି ସେମାନେ ତ ସଚେତନ କରିବେ ବୋଲି କହୁଛନ୍ତି ଅନ୍ୟପଟେ ଆଉ କ'ଣ ସମସ୍ୟା ଅଛି ସ୍ଥାନୀୟ ଲୋକ ଅଛନ୍ତି ଆଚ୍ଛା ଗୋଟେ କଥା କୁହନ୍ତୁ ଆମେ ଦେଖୁଛୁ ଛତିଶଗଡ଼ରେ ତାଙ୍କର ଯେଉଁ ବୋର୍ଡରିଂରେ ସେମାନେ ଲୋକଙ୍କୁ ଥର୍ମାଲ ସ୍କ୍ରିନିଂ କରାହେଉଛି ଚେକ୍ କରାହେଉଛି କିନ୍ତୁ ଏଠି ଆମେ ଦେଖୁଛୁ କିଛି କୌଣସି ଜାଗାରେ କିଛି ଚେକ୍ ପଏଣ୍ଟ ନାହିଁ ଲୋକ ଫ୍ରିଲି ଯିବା ଆସିବା କରୁଛନ୍ତି ଆମେ ଅଧିକାଂଶ ଲୋକ ମାସ୍କ ହେଲେ ପିନ୍ଧୁନାହାନ୍ତି କ'ଣ କହିବେ ଏଇଟା ତ ଆମର ପ୍ରଶାସନ ଆମର ବୋର୍ଡର ଏରିଆରେ ପୁରା ଢିଲା ଛାଡ଼ି ଦେଇଛନ୍ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତ ଆସନ୍ତା ବର୍ଷ ତାର ଚେକ୍ ପଏଣ୍ଟଟା ରଖିଛେ ଯେ ଏଛେନ୍ ପର୍ଯ୍ୟନ୍ତ ରଖିଛେ ଆମର ଓଡ଼ିଶା ସୀମା ତ ପୁରା ଖୋଲାଖୋଲି ଅଛେ ଆଉ ଯେତେ ବି ଆମ ଟ୍ରେନ୍ ଲାଇନ୍ଟା ବନ୍ଦ ଥିବାରୁ ସବୁ ରାଜ୍ୟର ଲୋକ ଇବା ଟେନାଜେନା କରୁଛନ୍ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଆଉ ଡର ବି ଲାଗୁଛେ ଏଇ କରୋନା ଫେର୍ ଆସିଗଲେ ବହୁତ ଅସୁବିଧାରେ ପଡ଼ୁ ଲୋକଙ୍କର ଭିତରେ ତ ଭୟ ରହୁଛି ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି ଆଚ୍ଛା ଗୋଟେ କଥା କୁହନ୍ତୁ ଯେହେତୁ ରାୟଗଡ଼ଟା ଆପଣଙ୍କ କନକତୁରା ଲାଗିକି ହିଁ ଅଛି ଲୋକ ଅଧିକାଂଶ ଲୋକ ରାୟଗଡ଼ ସହର ଉପରେ ନିର୍ଭର କରିଥାନ୍ତି ତ ଯେହେତୁ ଛତିଶଗଡ଼ରେ ହୁ ହେଇକରି କରୋନା ବଢ଼ୁଛି ତ ଏଠି ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି କି ନାହିଁ ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏଠି ଏ ତ ନିଶ୍ଚିତ ଭାବେ ଏଇଟା ପ୍ରଶାସନର ଖାମଖିଆଲି କାରଣ ରାୟଗଡ଼ଟା ହେଉଛି ଗୋଟେ ବ୍ୟବସାୟ ପେଣ୍ଠସ୍ଥଳୀ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆଉ ଏ ସବୁ ବାହ୍ୟ ରାଜ୍ୟରୁ ସବୁ ଅଦର ଷ୍ଟେଟ୍ରୁ ଏସବୁ ଭୂତାଣୁ କରୋନାଟା ବ୍ୟାପୁଛେ ଏଇଟା ବିଲକୁଲ ଷ୍ଟ୍ରିକ୍ଟଲି ତାର ଚେକ୍ ହେବାର କଥା ଏବଂ ଯେନ୍ ଭ୍ୟାକ୍ସିନ୍ ବିଧିବଦ୍ଧ ଭାବେ ସ୍ପିଡ଼ଲି ଦେବାର ବ୍ୟବସ୍ଥା କଲେ
ଯେ କଣ୍ଟ୍ରୋଲ ହେବା। ଆପଣ ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ଆମେ ଦେଖୁଛେ ଛତିଶଗଡ଼ର ଯେଉଁ ସୀମାନ୍ତ ରେଙ୍ଗାଲପାଲିରେ ସେଠି ଚେକ୍ ପଏଣ୍ଟ ଅଛି, କିନ୍ତୁ ଏଠି କନକତରେ କିଛି ଚେକ୍ ପଏଣ୍ଟ ନାହିଁ, ଲୋକ ଫ୍ରିଲି ଯିବା ଆସିବା କରୁଛନ୍ତି, କିଏ ଆସୁଛି କିଏ ଯାଉଛି, ପ୍ରଶାସନ ନିକଟରେ କିଛି ଖବର ନାହିଁ, କ'ଣ କହିବେ? ଏଠି ହେଲେ ଚେକ୍ ପଏଣ୍ଟ ହେବା କଥା କି ନାହିଁ? ଏଠି ନିଶ୍ଚିତ ଭାବେ ଚେକ୍ ପଏଣ୍ଟ ହେବାର କଥା ଏବଂ ରେଷ୍ଟୋରରେ ଏଣ୍ଟ୍ରି ହେବାର କଥା, ଆଡ୍ରେସ୍ ନାମ, ଯଦ୍ୱାରା କାହାର ଜଣାପଡ଼ନ୍ତା। ଆମେ କହିପାରିବା ଏଠି ଆମେ ଯେହେତୁ ଛତିଶଗଡ଼ ସୀମାନ୍ତରେ ଆମେ ଅଛୁ, ପ୍ରଶାସନ ଯେଉଁଭଳିଆ ତତ୍ପର ହେବାର କଥା ସେଠି ସେଭଳିଆ ତତ୍ପର ହେଉନି, ଏବଂ ଯେଉଁ ଚେକ୍ ପଏଣ୍ଟ ହେବା କଥା ଲୋକଙ୍କୁ ସ୍କ୍ରିନିଂ କରିବା କଥା ସେ ତାହେଲେ କରାହେଉନି। ତେବେ ଦେଖାଯାଉ, ଯେଉଁ ଛତିଶଗଡ଼ରେ ଯେଉଁଭଳି ହୁ ହେଇ କରୋନା ବଢ଼ୁଛି, ତା ରୋଗ ଓଡ଼ିଶାରେ ଲାଗିପାରୁଛି କି ନାହିଁ, ସେଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରସୁଗୁଡ଼ା ସୀମାନ୍ତ କନକତୁରାରୁ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।